ଜନତାଙ୍କ ଚାପରେ, କାରଣ ଇଏ ଜନତାଙ୍କ ଚାପ, ଜନତାଙ୍କ ଚାପରେ ଶେଷରେ ଝାରସୁଗୁଡ଼ା ପ୍ରଶାସନ ନଇଁଛି। ଦୀପାଲି ଦାସ, ଯିଏ ହେଉଛନ୍ତି ପାୱାରଫୁଲ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ, ତାଙ୍କ ଏଗେନଷ୍ଟରେ ଏତଲା ଦିଆଯାଇଛି ଝାରସୁଗୁଡ଼ା ଥାନାରେ। ଯିଏ ମାଜିଷ୍ଟ୍ରେଟ ଅଛନ୍ତି COVID-19ର ମାଜିଷ୍ଟ୍ରେଟ, ପୌର ଯିଏ ଅଛନ୍ତି ଅଧିକାରୀ, ସେ ଏତଲା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ଆଇନ ଉଲ୍ଲଙ୍ଘନ କରିଥିଲେ ଦୀପାଲି ଦାସ, ଯିଏ ହେଉଛନ୍ତି ନବ ଦାସଙ୍କ ଝିଅ, ସେ ଗତ 22 ଜୁନ୍ରେ ଜୁନ୍ 22 ତାରିଖରେ ଝାରସୁଗୁଡ଼ାର DRDA କନଫରେନ୍ସ ହଲ୍ରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଇଏ ଥିଲା ତାଙ୍କ ପାରିବାରିକ କାର୍ଯ୍ୟକ୍ରମ, ଅର୍ଥାତ୍ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କ ନାଁରେ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି, ଯାହାର ଟ୍ରଷ୍ଟି ହେଉଛନ୍ତି ନିଜେ ଦୀପାଲି ଦାସ, ସେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ ଟ୍ରଷ୍ଟର ନାଁରେ ସେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି ଏଠି ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରାଯାଇଥିଲା। କ'ଣ ଉଲ୍ଲଙ୍ଘନ କରାଯାଇଥିଲା? ଜୁନ୍ 10 ତାରିଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ଗାଇଡ଼ଲାଇନ୍ ଜାରି କଲେ କରୋନା କଟକଣାକୁ ନେଇ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଗଲା ଯେ ଅତି ଆବଶ୍ୟକ ନଥିଲେ ସରକାରୀ ମିଟିଂ ହୋଇପାରିବନି। ମୁଁ ଆଉଥରେ ଦୋହରାଉଛି, ଅତି ଆବଶ୍ୟକ ନଥିଲେ ସରକାରୀ ମିଟିଂ ହେବ ନାହିଁ, ଯଦି ମିଟିଂ ହେବ ସେଥିରେ 10ରୁ ଅଧିକ ଲୋକ ରହିବେନି। ଏ ତ ସରକାରୀ ମିଟିଂ କଥା କୁହାଯାଉଛି, କିନ୍ତୁ DRDA କନଫରେନ୍ସ ହଲ୍ ଯେଉଁଟାକି ସରକାରଙ୍କ ଅଧୀନରେ ଆସୁଛି, ସେଉଠି ଏକ ବେସରକାରୀ କାର୍ଯ୍ୟକ୍ରମ ହେଲା, ଆଉ ସେଥିରେ 10ରୁ ଅଧିକ 50ରୁ ଅଧିକ ଲୋକ ଯୋଗ ଦେଲେ, ଆଉ ସେମାନେ ସାମାଜିକ ଦୂରତା ମାନିଲେ ନାହିଁ। ଦୀପାଲି ଦାସ, ଯିଏ ହେଉଛନ୍ତି ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରତିନିଧି, ଏଇଟା ଅଫିସିଆଲି ତାଙ୍କୁ ପ୍ରତିନିଧି ଘୋଷଣା କରିଛନ୍ତି ନବ ଦାସ, ସେ ନିଜେ ସେଠି ଉପସ୍ଥିତ ଥିଲେ। ତାଙ୍କଠାରୁ କ'ଣ ଏକ୍ସପେକ୍ଟ କରାଯାଏ? ଯେ ସେ ଉଦାହରଣ ହେବେ, ସେ ସାମାଜିକ ଦୂରତା ମାନିବେ, କରୋନା କଟକଣାକୁ ମାନିବେ, କିନ୍ତୁ ଓଲଟା ହେଲା, ସେ ସାମାଜିକ କଟକଣାକୁ ଦୂରତାକୁ ମାନିଲେ ନାହିଁ। ଆପଣ ଯଦି ଭିଜୁଆଲ୍ ଦେଖିବେ, ସେ ଭିଜୁଆଲ୍ ସ୍ପଷ୍ଟ ବୟାନ କରୁଛି ଯେ କୌଣସି କଟକଣାକୁ ମାନିନାହାନ୍ତି ଦୀପାଲି ଦାସ। ସବୁଠୁ ବଡ଼ କଥା ହେଉଛି, ଆମେ କଥା ହେଲୁ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ ପ୍ରଥମେ କହିଲେ ଯେ DMF ଫଣ୍ଡର କନଫରେନ୍ସ ହଲ୍ରେ ଏକ କାର୍ଯ୍ୟକ୍ରମ ପାଇଁ ମୋତେ ଅନୁମତି ମଗାଯାଇଥିଲା, କିନ୍ତୁ ମୁଁ ଅନୁମତି ଦେଇନଥିଲି। ତ କାର୍ଯ୍ୟକ୍ରମ ହେଲା କେମିତି? ଆମେ PDDRDAଙ୍କ ସହିତ କଥା ହେଲୁ, ସେ କହିଲେ ମୁଁ ଲିଖିତ ଭାବେ, ମୋ ପାଖକୁ କୌଣସି ଆବେଦନ ଆସିନଥିଲା, ମୁଁ ଲିଖିତ ଭାବେ କୌଣସି ଅନୁମତି ଦେଇନାହିଁ। ଯଦି ଲିଖିତ ଭାବେ ଅନୁମତି ଦେଇନାହାନ୍ତି PDDRDA, ତାହେଲେ DRDA ଅଫିସରେ ଏ କାର୍ଯ୍ୟକ୍ରମ ହେଲା କେମିତି? ଏଇଥିପାଇଁ ହେଲା ଯେ ସିଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ। ସବୁଠୁ ଆଶ୍ଚର୍ଯ୍ୟର କଥା, 2 ଦିନ ତଳେ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଏ ନେଇ ପ୍ରଶ୍ନ କରିଥିଲୁ, ଜିଲ୍ଲାପାଳ କହିଲେ ଏ ସମ୍ପର୍କରେ ମୁଁ ଜାଣିନାହିଁ, ମୋ ପାଖେ ସୂଚନା ନାହିଁ। କେମିତି ସୂଚନା ନାହିଁ? କାରଣ ଜିଲ୍ଲାପାଳଙ୍କ ଅଫିସରୁ ମାତ୍ର 100 ମିଟର ଦୂରରେ DRDA କନଫରେନ୍ସ ହଲ୍, ତ ତାଙ୍କ ପାଖକୁ ଏମିତି ସୂଚନା ମିଳିଲାନି। ମିଳିମିଶି ଚାପିଦେବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ଜନତାଙ୍କ ସ୍ୱର ଆପଣ ଦେଖିବେ ଫେସବୁକ୍ରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଲା। ଆମେ ଯେତେବେଳେ ଖବର ପ୍ରକାଶ କଲୁ, ମଧ୍ୟ ଜନତା ନିଜର ସ୍ୱରକୁ ମାନେ କହୁଛନ୍ତି, ତାଙ୍କର ସ୍ୱର ପ୍ରକମ୍ପିତ ହେଉଛି ଏବଂ ସେମାନେ ସେ ଗୋଟିଏ କଥା କହୁଛନ୍ତି ଯେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ। ଦୁର୍ଗାଶିଷ, ଆପଣ ମଧ୍ୟ ଜାଣିଛନ୍ତି ଯେ ଏହା ପୂର୍ବରୁ ଦୀପାଳି କିଭଳି ଭାବରେ ହୀରାକୁଦ ଡ୍ୟାମ୍ର ଯେଉଁ ନିଷିଦ୍ଧାଞ୍ଚଳ ରହିଥିଲା ସେଠାରେ 2 ଜଣ ଅଭିନେତ୍ରୀଙ୍କ ସହିତ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ଏବଂ ମିଡ଼ିଆରେ ମଧ୍ୟ ଏ ଘଟଣାକୁ ବାରମ୍ବାର ମଧ୍ୟ ଉଠାଯାଇଥିଲା। ଏବଂ ଏହି ଘଟଣା ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନୋ କମେଣ୍ଟସ୍ କହି ଚାଲିଯାଇଥିଲେ ବା ଗଣମାଧ୍ୟମରୁ ମୁହଁ ଫେରେଇ ନେଇଥିଲେ। ଆପଣ କ'ଣ ଭାବୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ପୁଣି ସେଭଳି କିଛି ଦିନ ଗଡ଼େଇଲା ପରେ ମାମଲା ଥଣ୍ଡା ହୋଇଯିବ? ସେଇଆ ତ ଚେଷ୍ଟା ହେଇଥିଲା, ପ୍ରଥମେ ଏତଲା ଦିଆଯାଇଛି ଜନତାଙ୍କ ଚାପରେ। ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କଲୁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି, ଆମେ ଯେତେବେଳେ ପ୍ରଶ୍ନ ଉଠାଇଲୁ ଏବଂ ଜନତା ପ୍ରତିକ୍ରିୟା ପ୍ରକାଶ କଲେ, ଏତଲା ସେଇଠି ଦିଆହେଇଛି। କିନ୍ତୁ ବଡ଼ କଥା, ଆପଣ ଯାହା ପ୍ରଶ୍ନ ଉଠାଉଛନ୍ତି, ଆମେ ବି ସେ ପ୍ରଶ୍ନ ଉଠାଉଛୁ ଯେ କାର୍ଯ୍ୟାନୁଷ୍ଠାନ ହେବ ତ? ଗୋଟେ ସାଧାରଣ ଜନତା ଯେତେବେଳେ କରୋନା କଟକଣାକୁ ମାନୁନି, ଯେତେବେଳେ ମାସ୍କ ପିନ୍ଧୁନାହିଁ, ଯେତେବେଳେ ଭାଓଲେଟ୍ କରୁଛି, ତା ଏଗେନ୍ଷ୍ଟରେ ଫାଇନ୍ ହେଉଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ମନ୍ତ୍ରୀଙ୍କ ଝିଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ନା ଏତଲା ଦେଇକି ପୁଣି ଚାପି ଚପା ଦେବା ପାଇଁ ପ୍ରୟାସ ହେବ? ଏଇଟା ହିଁ ବଡ଼ ପ୍ରଶ୍ନ, କିନ୍ତୁ ଆମେ ଏ ପ୍ରଶ୍ନ ବାରମ୍ବାର ଉଠାଇବୁ, କାରଣ ଇଏ ହେଉଛି ଜନତାଙ୍କ ପ୍ରଶ୍ନ। ଜନତା ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ କଥା ବି କହୁଛନ୍ତି, ଏ କଥା ବି ପ୍ରତିକ୍ରିୟା ରଖୁଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ, ସେ ମନ୍ତ୍ରୀଙ୍କ ଝିଅ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ, ସମସ୍ତଙ୍କ ପାଇଁ ଆଇନ ସମାନ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ଏତଲା ଦିଆଯାଇଛି, କ'ଣ ସେଥିରେ ଚାର୍ଜେସ୍ ରହିବ, କେତେ ଲାଗିବ, ସେଇଟା କେତେ ଯେଉଁ ଯାହା ଲେଖାଯାଇଛି ସେଇଟା କେତେ ଷ୍ଟ୍ରିକ୍ଟଲି ଲେଖାଯାଇଛି, ସେ କ'ଣ କ'ଣ ଭାଓଲେସନ୍ କରିଛନ୍ତି, ଆଇନଗତ ଦିଗ କ'ଣ କହୁଛି, ତାକୁ ବି ତର୍ଜମାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ଜନତାଙ୍କ ଚାପରେ ହିଁ ଏତଲା ଦିଆଯାଇଛି, ଆଉ ଜନତାଙ୍କ ଚାପ ରହିଲେ ନିହାତି ଆକ୍ସନ୍ ହେବ, କିନ୍ତୁ ଆକ୍ସନ୍ ହେବ ତ? କାରଣ ମନ୍ତ୍ରୀଙ୍କ ଝିଅ, ସିଏ ପାୱାରଫୁଲ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ,
से पुणी निजे प्रतिनिधि मंत्री झारसुगुड़ा मंत्री प्रतिनिधि बोली मंत्री निजे एक ऑफिशियली डिक्लेयर करिसंती तांको साइन बोर्ड रे भी लिखाई फेसबुक रे भी दीपाली दास एक उल्लेख रही से होती मंत्री प्रतिनिधि विधायक झारसुगुड़ा विधायकों प्रतिनिधि तो पाखक एगेन्स्ट एक्शन नापी हाथ जीव तो कारण से पावरफुल मंत्री झील कि आईन समस्त सामान जदि यही दिग्वे विचार करा जाए तले एक्शन तो निहाती हम फनी निश्चित भाव एवं जो कथा आप कहते जी पावरफुल मिनिस्टर नव दास झील दीपाली दास जहाँ को कह जाए से हूँ बापा बा जदि कह जगार मेन पावर जहाँ चलाउं दीपाली दास ही चलाउं प्रतिनिधि परी से सब कार्य करश्चित जना पड़ी जे सबू जगार गोटे दबदबा रही तेणु प्रकृत में जो भाई भाव आप कहते दुर्गाशीष जे क्यों चार्जेस लगे ना जस्ट खाली गोटे फाइन लगे गोटे क्लीन चिट दे दिज्व ना प्रकृत में किसी गोटे कड़ा कार्यानुष्ठान निजी बड़ प्रश्न जे प्रकृत जो पनिशमेंट जो दिया जाए तहार ओजन केते रहिबो अर्थात गोटे हेड हेवी पनिशमेंट दिया जिवो ना गोटे नोमिनल केवल गोटे फाइन आदाय कर दी छाड़ दिया जिवो आपण कौन चिंता करछंती जे प्रकृत रे एटा गोटे दृष्टांतमूलक पदक्षेप हेबो कि ना केवल गोटे लाइट पनिशमेंट दे छाड़ दिया जिवो दीपाली को नियति देखंतु फनी से होचंती स्वास्थ्य मंत्री को झियो जे कोविड जोबले आसूची परिचालना कथ कौन कोविड परिचालना कमिटी जो रही मंत्री स्तरीय कमिटी से भी स्वास्थ्य मंत्री नव दास अच्छा जितने नव दास रोचा तो सी उदाहरण सृष्टि करने कथ सी अन्य मानी एग्जाम्पल सेट करने कथ से कोरोना कटक को कोविड गाइडलाइन को सी पालन करने कथ झी भी पालन करने कथ कारण झी हो प्रतिनिधि विभिन्न समय विभिन्न बैठक से सामिल होती परामर्श कथ कहतु उपदेश कथ कहतु से मीटिंग में बसिक आलोचना करजमा कर किंतु जितेबाला कार्यक्रम कथ आसू जितेबाला कटका कथ आसू से मानि ना कटका को कारण तक बापा होती स्वास्थ्य मंत्री से क्षमतार अपव्यवहार करते भाई नाईं विरोध में किसी कार्यानुष्ठानी विरुद्ध में कई किसी एक्शन नहीं पारे कारण से होती कैबिनेट मंत्री नवदास झील कितु एक भूल आईन आईन में जहाँ दिग रही आईन में जहाँ व्यवस्था रही अनुसार तो कार्यानुष्ठान हम कि यहाँ गोटे बड़ कथा जे जनता प्रतिक्रिया हेले जनता माने प्रतिक्रिया प्रकाश कले तो निहाती एक्शन नापी कारण मेन स्ट्रीम मीडिया खबर को प्रसारण कर नमें प्रथम खबर प्रसारण कलु तार फलोअप करूँ और जनता प्रतिक्रिया आसला आ जनता प्रतिक्रिया ही एक्शन नापी बाध्य जी अच्छा सेठिकार प्रशासन कारण प्रशासन तो दुई दिन तेज़ जिलापाल निजे कहते हैं मुझे जानी खबर विषय तो जेहेतु प्रेसर पड़ला जनता मान भितर प्रतिक्रिया प्रकाश पाइला क्षोभ प्रकाश पाइला ए प्रतिक्रिया आसला जो आईन ठार ऊर्धे जदि आम विरोध में आक्शन होने दीपाली दास विरुद्ध कहीं नुहे ये बड़ प्रश्न आई आधार में ही आक्शन है।